ମୁଁ ସୁଶାନ୍ତ କୁମାର ସାହୁ, ବୃତ୍ତିରେ ଜଣେ ଆଇନଜୀବୀ, ବର୍ତ୍ତମାନ ହାତୀଗୋଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ମୁଁ ଓଡ଼ିଶାର ଗଣପର୍ବ ତଥା ପ୍ରତ୍ୟେକ ହୃଦୟରେ ମାଆଙ୍କ ପ୍ରତି ଥିବା ଶ୍ରଦ୍ଧା ଭକ୍ତିର ପ୍ରତୀକ ସ୍ୱରୂପ ଜଗତ ଜନନୀ ମା ଦୁର୍ଗାଙ୍କ ବିଜୟାଦଶମୀ ଅବସରରେ ହାତୀଗୋଡ଼ ଗ୍ରାମ ପଞ୍ଚାୟତ ତଥା ପୋଲସରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ, ଗୁରୁଜନ, ସାଙ୍ଗସାଥି ତଥା ମା ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ମା ଦୁର୍ଗା ଆପଣ ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ଆପଣଙ୍କ ପରିବାରକୁ କୁଶଳରେ ରଖିଥାନ୍ତୁ ଏବଂ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।